ତେବେ ପରବର୍ତ୍ତୀ ସମ୍ବର୍ଦ୍ଧିତ ପ୍ରତିଭା ଭାରତୀୟ ଜଳ ପରିଚାଳନା ପ୍ରତିଷ୍ଠାନର ପ୍ରଧାନ ବୈଜ୍ଞାନିକ ଡକ୍ଟର ପ୍ରମୋଦ କୁମାର ପଣ୍ଡା ମହୋଦୟଙ୍କୁ ଆମନ୍ତ୍ରଣ ଜଣାଉଛୁ। ଡକ୍ଟର ପ୍ରମୋଦ କୁମାର ପଣ୍ଡା, ପ୍ରଧାନ ବୈଜ୍ଞାନିକ, ଭାରତୀୟ ଜଳ ପରିଚାଳନା ପ୍ରତିଷ୍ଠାନ, ଭାରତୀୟ କୃଷି ଗବେଷଣା ପରିଷଦ, ନୂଆଦିଲ୍ଲୀ। ମହାଶୟ, କୃଷି ବିଜ୍ଞାନରେ ଉଚ୍ଚତର ଶିକ୍ଷା ହାସଲ ପରେ ଆପଣ ଭାରତୀୟ କୃଷି ଗବେଷଣା ପରିଷଦ ଅଧୀନସ୍ଥ ବିଭିନ୍ନ ଗବେଷଣା ଅନୁଷ୍ଠାନରେ କାର୍ଯ୍ୟ କରିଛନ୍ତି। କୃଷି ଏବଂ ଆନୁଷଙ୍ଗିକ ବିଷୟରେ ଓଡ଼ିଆ ଭାଷାରେ ଆପଣଙ୍କ ଦ୍ୱାରା ଲିଖିତ ଆଲେଖ୍ୟମାନ ବେଶ ଲୋକପ୍ରିୟତା ହାସଲ କରିପାରିଛି। ରସଗୋଲାର ଜିଆଇ ମାନ୍ୟତା ହାସଲ କ୍ଷେତ୍ରରେ ଆପଣଙ୍କ ଉଦ୍ୟମ ବେଶ ପ୍ରଶଂସନୀୟ। ପ୍ରଥମ ବିଶ୍ୱ ଓଡ଼ିଆ ସମ୍ମିଳନୀ ଅବସରରେ ଓଡ଼ିଶା କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟ ତରଫରୁ ଆୟୋଜିତ ଏହି ସମାରୋହରେ ଆପଣଙ୍କୁ ସମ୍ବର୍ଦ୍ଧିତ କରି ଆମେ ନିଜକୁ ଗୌରବାନ୍ୱିତ ମନେ କରୁଛୁ। ଧନ୍ୟବାଦ। ନମସ୍କାର ବନ୍ଧୁଗଣ। ଗୋଟେ ଛୋଟ କଥା କହିବି ଯେ ଓଡ଼ିଶା ହେଉଛି ବିଶ୍ୱ ଖାଦ୍ୟର ଜନକ। କେମିତି ନା ଆପଣମାନେ ଜାଣିଛନ୍ତି। ଆଉ ସେଇ ଯେଉଁ ଖାଦ୍ୟଟା ଆମ କୃଷିରୁ ଆସୁଛି। ଆମ ଭାରତବର୍ଷରେ ଚାରିଟି ମୁଖ୍ୟ ଧାମ ଅଛି। ପ୍ରଥମ ଧାମ ହେଲା ଆମର ବଦ୍ରିକା ଧାମ। କାହିଁକି ଏଇଠି ଚାରିଟି ମୁଖ୍ୟ ଧାମ ନା ଭଗବାନ ବିଷ୍ଣୁ ସ୍ୱୟଂ ଏଇ ଚାରି ଧାମକୁ ପ୍ରତିଦିନ ପ୍ରଦକ୍ଷିଣ କରନ୍ତି। ପ୍ରଥମେ ବଦ୍ରିକା ଧାମରେ ସେ ଶଯ୍ୟା ତ୍ୟାଗ କରନ୍ତି, ଅଳକାନନ୍ଦା ରିଭରରେ ସେ ସ୍ନାନ କରନ୍ତି, ଦ୍ୱାରକାରେ ସେ ବେଶ ପରିଧାନ କରନ୍ତି, ପୁରୀରେ ଭୋଜନ କରନ୍ତି ଆଉ ରାମେଶ୍ୱରମରେ ଶୟନ କରନ୍ତି। ସେଇଥିପାଇଁ ସମଗ୍ର ଭାରତବର୍ଷରେ ଭଗବାନଙ୍କୁ ଅର୍ପଣ କରାଯାଉଥିବା ନୈବେଦ୍ୟର ନାମ ପ୍ରସାଦ ହେଇଥିଲା ବେଳେ ପୁରୀର ମହାପ୍ରସାଦ। ତାର କାରଣ ହେଲା ଏଇଠି ସ୍ୱୟଂ ଭଗବାନ ଭୋଜନ ନିଜେ କରନ୍ତି, ଅନ୍ୟଠି ପ୍ରତୀକାତ୍ମକ ଭୋଜନ ହୁଏ। ସେଇଥିପାଇଁ ଆପଣ ଦେଖିବେ କୌଣସି ମନ୍ଦିରରେ 56 ଭୋଗ ପରମ୍ପରା ରନ୍ଧନ ଆଉ ତାର ପରିବେଷଣ ବ୍ୟବସ୍ଥା ନାହିଁ, କେବଳ ଓଡ଼ିଶାରେ ଅଛି। ଆଉ ଆମର ଆଗରୁ 436 ପ୍ରକାର ଭୋଜନ ଭଗବାନ ଜଗନ୍ନାଥଙ୍କୁ ଅର୍ପଣ କରାହେଉଥିଲା, ବର୍ତ୍ତମାନ 142କୁ ସୀମିତ ହେଇଯାଇଛି। ଆଉ ଏଇସବୁ କୃଷିର ହିଁ ଦାନ। ଆଉ ଗୋଟେ କଥା କହିବି ଯେ ଏବେ ଆପଣମାନେ ନ୍ୟୁଜ୍ ପେପରରେ ପଢ଼ିଥିବେ ଯେ ଗୋଟେ ବ୍ୟଞ୍ଜନ ଦ୍ୱାଦଶୀ ଅଛି, ଯେଉଁଠି 825 ପ୍ରକାର ବ୍ୟଞ୍ଜନ ପ୍ରସ୍ତୁତ କରି ପୁରୀରେ ଠାକୁରଙ୍କୁ ଅର୍ପଣ କରାଯାଇଛି ଏବଂ ତାହା ଗ୍ରୀନିଜ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡରେ ସ୍ଥାନ ପାଇଛି। ତା ମାନେ ଓଡ଼ିଶାରେ 825 ପ୍ରକାର ଖାଦ୍ୟର ରେସିପି ଅଛି, କିନ୍ତୁ କେମିତି ଆମେ ତାକୁ ପ୍ରିଜର୍ଭ କରିବା, ସେଇ ଆମର ଯେଉଁ ପୂର୍ବପୁରୁଷମାନେ ଆମକୁ ଯେଉଁ ଦେଇଛନ୍ତି ଏଇ ଅମୂଲ୍ୟ ରତ୍ନ, ତା ସବୁ ଆପଣମାନେ ଆମମାନଙ୍କ ଉଦ୍ୟମ ଉପରେ ନିର୍ଭର କରେ। ଆମେ ତାକୁ କେମିତି କନଜର୍ଭ କରିକି ଭବିଷ୍ୟତକୁ ନେବା, ସେଇଟା ଆମର ସମସ୍ତଙ୍କର କାମ୍ୟ ହେବା ଉଚିତ। ନମସ୍କାର। ଧନ୍ୟବାଦ। ଆମେ ଆପଣଙ୍କ ନିକଟରେ ଅନେକ ଅନେକ କୃତଜ୍ଞ ସାର୍।